ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏକ ଆଉ ନୂଆ କାହାଣୀଟିଏ ଶୁଣିବା। କାହାଣୀ ନାଁ ହେଉଛି ବିଶ୍ୱାସର ବଳ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଆସନ୍ତୁ ତ ସବସ୍କ୍ରାଇବ୍ କରନ୍ତୁ। ଏକ ଛୋଟ ଗାଁରେ ରହୁଥିଲା କାଳିଆ ନାମକ ଜଣେ ଗରିବ କୁମ୍ଭାର। ମାଟିରେ ତିଆରି ବହୁତ ସୁନ୍ଦର ସୁନ୍ଦର ମାଠିଆ, ଦୀପ ଏବଂ ଖେଳନା ତିଆରି କରୁଥିଲା। କିନ୍ତୁ ଆଜିକାଲି ପ୍ଲାଷ୍ଟିକ୍ ଏବଂ କାଚ ଜିନିଷର ଚାହିଦା ବଢ଼ିଥିବାରୁ କାଳିଆର ମାଟି ଜିନିଷ କେହି ବେଶୀ କିଣୁନଥିଲେ। ସେ ବହୁତ ଚିନ୍ତାରେ ପଡ଼ିଗଲା ଏବଂ ଭାବିଥିଲା କି କେମିତି ସେ ତା ପରିବାର ଗୁଜୁରାଣ ମେଣ୍ଟାଇବ। ଦିନେ ଗାଁକୁ ଜଣେ ସାଧୁ ବାବା ଆସିଲେ। କାଳିଆ ତାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣାଇଲା। ସାଧୁ ବାବା ହସିଲେ ଏବଂ କହିଲେ, ରେ ବସ୍ୟ, ତୁମର କଳା ହିଁ ତୁମର ସବୁଠାରୁ ବଡ଼ ସମ୍ପତ୍ତି। କେବଳ ସମୟ ଅନୁସାରେ ନିଜକୁ ବଦଳାଇବାକୁ ଚେଷ୍ଟା କର। କେବଳ ମାଟିଆ ତିଆରି ନୁହେଁ ଏବଂ ଆଧୁନିକ ଜିନିଷ ତିଆରି କର। ଦେଖିବ ସଫଳତା ନିଶ୍ଚୟ ମିଳିବ। ସାଧୁବାବୁଙ୍କ କଥା କାଳିଆ ମନକୁ ଛୁଇଁଲା। ସେ ଘରକୁ ଫେରି ଏକ ନୂଆ ସଂକଳ୍ପ ନେଲା। ସେ କେବଳ ସାଧାରଣ ମାଟିଆ ନୁହେଁ, ବରଂ ମାଟିର ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗୀ ଗଛ ରଖିବା କୁଣ୍ଡ ଏବଂ ମାଟିର ପାଣି ବୋତଲ ଏବଂ ଘର ସଜାଇବା ପାଇଁ ଆଧୁନିକ ଡିଜାଇନର ଦୀପ ତିଆରି କରିବା ଆରମ୍ଭ କଲା ଏବଂ ସେ ସେଗୁଡ଼ିକ ଉପରେ ଚମତ୍କାର ଚିତ୍ର ମଧ୍ୟ ଆଙ୍କିଲା। ତ ସାଙ୍ଗମାନେ, ଚାଲନ୍ତୁ ଏହାର ଆଉ କିଛି ସାରାଂଶ ବୁଝିବା। ତ ସାଙ୍ଗମାନେ, ସଫଳତାର ସ୍ୱାଦ। ସେ କେମିତି ସଫଳତାର ସ୍ୱାଦ ପାଇଲା ତା ବିଷୟରେ ଆମେ ଜାଣିବା। କିଛି ଦିନ ପରେ ସହରରେ ଏକ ବଡ଼ ପ୍ରଦର୍ଶନ ଅନୁଷ୍ଠିତ ହେଉଥିଲା। କାଳିଆ ତାର ସବୁ ନୂଆ ନୂଆ ମାଟିର ଜିନିଷ ନେଇ ସେଠାକୁ ଗଲା। ଲୋକମାନେ ଯେତେବେଳେ କାଳିଆର ସେ ନୂଆ ନୂଆ ଜିନିଷ ସବୁ ଦେଖିଲେ, ମାଟି ସେହି ସୁନ୍ଦର ଏବଂ ପରିବେଶ ଅନୁକୂଳ ଜିନିଷ ଗୁଡ଼ିକ ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନେ ପ୍ଲାଷ୍ଟିକ୍ ବୋତଲ ବଦଳରେ କାଳିଆର ମାଟିର ଥଣ୍ଡା ପାଣି ବୋତଲ କିଣିବାକୁ ଧାଡ଼ି ବାନ୍ଧିଲେ। ଘର ସଜାଇବା ପାଇଁ ତାର ରଙ୍ଗୀନ ମାଟି କୁଣ୍ଡ ସବୁଠୁ ଆକର୍ଷଣୀୟ ଥିଲା। ମାତ୍ର 2 ଦିନ ଭିତରେ କାଳିଆର ସବୁ ଜିନିଷ ବିକ୍ରି ହୋଇଗଲା ଏବଂ ସେ ବହୁତ ଭଲ ରୋଜଗାର କଲା। ସେହିପରି ବଡ଼ ବଡ଼ ସହରର ଦୋକାନୀମାନେ ତାକୁ ଆଗୁଆ ଅର୍ଡ଼ର ଦେଲେ। ତ ସାଙ୍ଗମାନେ, ଏଥିରୁ ଶିକ୍ଷା କ'ଣ ମିଳିଲା? ଜୀବନରେ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ନିରାଶ, ବିଶ୍ୱାସ ହରାଇବା ସବୁଠୁ ବଡ଼ ବିପଦ।